ଗୋପାଳପୁର ଗୋପାଳପୁର ସୁନ୍ଦର ଏହି ଯେ ବେଳାଭୂମି ପରେ ଲାଖି ରହିଗଲା ମନ ଲେଖିଲା କିଏ ଗୋ ସ୍ମୃତିର ଠାର ସୁନ୍ଦରେ ବିତିଲା ଦିନ ମଧୁର ବେଳ ଯେ ରତ ରତ ହେଲା ସତ ସତରେ କହିଲା କରିଣ ସ୍ନେହ ଯତନରେ ପୁଣି ଗୋପାଳପୁର ଡାକିଲା ବିଭୋର କଲା ମନ ଢେଉ ସରାଗେ ମହିଳା ମନ ସାଗର ଈଶ୍ୱରଙ୍କ ବାଣୀ କରିଣ ପ୍ରଚାର ବହିଲା ସଜ ସମୀର କେଡ଼େ ସୁନ୍ଦର ଆମ ଗୋପାଳପୁର ଡାକ ତାର ମନୋହର ବାରମ୍ବାର ଶୁଭେ ସାଗର ଶବଦ ନଭ ଲାଗେ ଆପଣାର ସୁନ୍ଦର ଯେ ଏହି ବେଳାଭୂମି ପରେ ଲାଖି ରହିଗଲା ମନ ଲେଖିଲା କିଏ ଗୋ ସ୍ମୃତିର ଠାର ସୁନ୍ଦରେ ବିତିଲା ଦିନ କପିରାଇଟ୍ ପିଣ୍ଟୁ ମହାକୁଳ ଜୁଲାଇ ମାସ 17 ତାରିଖ 2017 ମସିହା ସମସ୍ତ ସତ୍ତ୍ୱାଧିକାର ସୁରକ୍ଷିତ ରହିଛି କପିରାଇଟ୍ ପିଣ୍ଟୁ ମହାକୁଳ ଜୁଲାଇ 17, 2017 all rights reserved